ଯଦି ଆପଣ ଚାହୁଁଛନ୍ତି କିଛି ମୁହୂର୍ତ୍ତ ମଧ୍ୟରେ କୌଣସି ଝିଅ ବା ବିବାହିତ ସ୍ତ୍ରୀକୁ ପଟେଇବା ପାଇଁ ତାହେଲେ ଏହି ସାଧା କାଗଜରେ କରିଦିଅନ୍ତୁ ଏହି ଶକ୍ତିଶାଳୀ ବଶୀକରଣ ବିଧି ଆଜି ଆପଣ ଏହି ବିଧି କରିଦିଅନ୍ତୁ କାଲିଠାରୁ ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ ଆପଣଙ୍କ ବିଷୟରେ ସେ ଦିନରାତି ଚବିଶ ଘଣ୍ଟା ଭାବିବ ଆପଣଙ୍କ ବିଷୟରେ ହିଁ ଅନ୍ୟମାନଙ୍କ ସହ ଚର୍ଚ୍ଚା କରିବ ସବୁଦିନ ପାଇଁ ସେ ଆପଣଙ୍କ ବସରେ ହୋଇଯିବ ଏବଂ ଆପଣଙ୍କ ସହ ଏକ ଗଭୀର ସମ୍ପର୍କ ସୃଷ୍ଟି ହେବ ପ୍ରେମରେ ସକ୍ସେସ୍ଫୁଲ୍ ହେବା ପାଇଁ ଏହା ଏକ ଶକ୍ତିଶାଳୀ ଉପାୟ ଏହିଭଳି ଖଣ୍ଡେ ସାଧା କାଗଜ ଆଣିବେ ଆପଣ ମନ୍ତ୍ରଟିଏ ଲେଖିବେ ଏହି ଚାରିଟି ଶବ୍ଦର ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସିଦ୍ଧ ତେବେ ଆପଣ କ'ଣ ଲେଖିବେ ଆପଣ ଲେଖିବେ ୟା ତହୁ ଚଲ ଆତବ ଏବଂ ତଳେ ଆପଣ ଲେଖିବେ ସେହି ମହିଳା ବା ଝିଅର ନାମ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ତେବେ ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ଲିପି ତେବେ ଫ୍ରେଣ୍ଡସ୍ ଆପଣ ଏହାପରେ ଏହି ମନ୍ତ୍ରର ମାତ୍ର ପାଞ୍ଚ ଥର ଉଚ୍ଚାରଣ କରିବେ ମନ୍ତ୍ରଟି ଦେଖନ୍ତୁ ମନ୍ତ୍ରଟି ହେଉଛି ୟା ତହୁ ଚଲ୍ ଆତବ ଏହିପରି ଆପଣ ପାଞ୍ଚ ଥର ଏହାକୁ ଉଚ୍ଚାରଣ କରିବେ ଉଚ୍ଚାରଣ କରିବା ପରେ ଆପଣ ଲିପିର ନାମ ପାଞ୍ଚ ଥର ନିଜ ମନରେ ଉଚ୍ଚାରଣ କରିବେ ଏହାପରେ ଆପଣ ଏହି କାଗଜକୁ ମୋଡ଼ିଦେବେ ଦେଖନ୍ତୁ ଏହି କାଗଜକୁ ମୋଡ଼ି ସାରିଲା ପରେ ଆପଣ ଏହି କାଗଜ ଉପରେ ମାତ୍ର ପାଞ୍ଚ ଥର ଫୁଙ୍କିଦେବେ ଏହାପରେ ଆପଣ ଏହି କାଗଜକୁ କ'ଣ କରିବେ ତାହା ଭଲ ଭାବରେ ଜାଣି ନିଅନ୍ତୁ ଆପଣ ଏହି କାଗଜକୁ ନେଇ ସେହିଦିନ ମଶାଣୀକୁ ଯିବେ ମଶାଣିରେ ଅଳ୍ପ ମାଟି ଖୋଳି ଏହି କାଗଜକୁ ପୋତି ଦେଇ ଆସିବେ ପୋତି ଦେଲା ପରେ ଆପଣ ସିଧା ସିଧା ନିଜ ଘରକୁ ଆସିବେ ଜମା ପଛକୁ ବୁଲି ଚାହିଁବେ ନାହିଁ ଏତିକି କରିବା ପରେ ସେ ନାରୀ ବା ମହିଳା ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ତେବେ ଫ୍ରେଣ୍ଡସ୍ ଏହି ବିଧିକୁ ଆପଣ ସୋମବାର ନହେଲେ ଶୁକ୍ରବାର ଦିନ କରିବେ ସମୟ ହେଉଛି ସନ୍ଧ୍ୟା ଛଅଟାରୁ ରାତି ନଅଟା ମଧ୍ୟରେ ଧନ୍ୟବାଦ